କର୍ଣ୍ଣାଟକରେ ଲୋକମାନଙ୍କୁ ଝଟକା। ସରକାରରେ ଆସିବା ପରେ ମାଗଣା ବିଜୁଳି ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ। ନିର୍ବାଚନରେ କଂଗ୍ରେସ ଜିତିବା ପରେ ବଢ଼ିଲା ବିଜୁଳି ଦର। ମୁଖ୍ୟମନ୍ତ୍ରୀ କହିଲେ ଏହି ନିଷ୍ପତ୍ତି ଆମର ନୁହେଁ। କର୍ଣ୍ଣାଟକ ନିର୍ବାଚନରେ ମାଗଣା ବିଜୁଳି ଏକ ବଡ଼ ନିର୍ବାଚନୀ ପ୍ରସଙ୍ଗ ହୋଇଥିଲା। ବିରୋଧୀ ଦଳ ଭାବେ ରହିଥିବା କଂଗ୍ରେସ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା ଯେ ସରକାର ଆସିଲେ ଲୋକମାନଙ୍କୁ ମାଗଣା ବିଜୁଳି ପ୍ରଦାନ କରିବ। ଏବେ କର୍ଣ୍ଣାଟକରେ ଶାସନ ପରିବର୍ତ୍ତନ ହୋଇସାରିଛି। ଏବେ ବିଜେପି ସରକାର ସ୍ଥାନରେ କଂଗ୍ରେସ ଶାସନ କ୍ଷମତାକୁ ଆସିସାରିଛି। ସିଦ୍ଧରମେୟା ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ହେଲେ ରାଜ୍ୟରେ ଶାସନ ପରିବର୍ତ୍ତନ ହେବା ପରେ ହିଁ କର୍ଣ୍ଣାଟକରେ ଜନସାଧାରଣଙ୍କୁ ଝଟକା ଲାଗିଛି। ରାଜ୍ୟରେ ଏବେ ବିଜୁଳି ଦର ବୃଦ୍ଧି ହୋଇଥିବା ଘୋଷଣା କରାଯାଇଛି। ଏବେ କର୍ଣ୍ଣାଟକରେ ଗ୍ରାହକମାନଙ୍କୁ ବିଜୁଳି ପାଇଁ ପ୍ରତି ୟୁନିଟ୍ ପାଖାପାଖି 3 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହି ବର୍ଦ୍ଧିତ ଦର 200 ୟୁନିଟ୍ରୁ ଅଧିକ ଖର୍ଚ୍ଚ କରୁଥିବା ବିଜୁଳି ଉପଭୋକ୍ତାଙ୍କୁ ଦେବାକୁ ପଡ଼ିବ। କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଏହି ଦର ବୃଦ୍ଧି ନେଇ ବିଧିବଦ୍ଧ ଭାବେ ଆଦେଶ ଜାରି କରାଯାଇଛି। ତେବେ କର୍ଣ୍ଣାଟକରେ ଏହି ବିଜୁଳି ଦର ବୃଦ୍ଧିକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଲୋକମାନେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ କର୍ଣ୍ଣାଟକର ନାଗରିକମାନେ ସେମାନଙ୍କର ଇଲେକ୍ଟ୍ରି ବିଲ୍ କମ୍ କରାଯିବ ବୋଲି ଭାବୁଥିଲେ। କଂଗ୍ରେସ ସରକାରରେ ଆସିବା ପୂର୍ବରୁ ଏ ସମ୍ପର୍କରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବେ କ'ଣ ଗ୍ରାହକମାନଙ୍କର ବିଲ୍ ବଢ଼ିବାକୁ ଯାଉଛି, ଏହା ଲୋକମାନଙ୍କ ପ୍ରତି ଅନ୍ୟାୟ ବୋଲି ସେମାନେ ଲେଖିଛନ୍ତି। ତେବେ ଏହି ମାମଲାରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ବିଜୁଳି ଦର ବୃଦ୍ଧି କରିବାର ନିଷ୍ପତ୍ତି ଆମର ନୁହେଁ, ଆମେ ବିଜୁଳି ଦର ବଢ଼ାଇବାକୁ ନିଷ୍ପତ୍ତି ଗ୍ରହଣ କରିନାହୁଁ। ଏହା କର୍ଣ୍ଣାଟକ ବିଜୁଳି ନିୟାମକ ପ୍ରାଧିକରଣର ନିଷ୍ପତ୍ତି, ଏହା ପୂର୍ବରୁ ନିଆଯାଇଥିଲା, ଏହାକୁ କେବଳ ଆମେ ଲାଗୁ କରୁଛୁ ବୋଲି ସେ କହିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ହିମାଚଳ ପ୍ରଦେଶରେ ମଧ୍ୟ କଂଗ୍ରେସ ନିର୍ବାଚନ ପୂର୍ବରୁ 300 ୟୁନିଟ୍ ବିଜୁଳି ମାଗଣା ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ ସେଠାରେ ମଧ୍ୟ କଂଗ୍ରେସ ସରକାର କ୍ଷମତାସୀନ ହେବା ପରେ ବିଜୁଳି ଦର ବଢ଼ିସାରିଛି। ହିମାଚଳ ପ୍ରଦେଶ ସରକାର ବିଜୁଳି ପ୍ରତି ୟୁନିଟ୍ 86 ପଇସା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ବର୍ଦ୍ଧିତ ଦର 2023-24 ବର୍ଷ ପାଇଁ ଲାଗୁ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।